ସାମ୍ନାକୁ ଆସିଲା କଙ୍ଗାରୁ କୋଟର ଦୃଶ୍ୟ। ସର୍ବସମ୍ମୁଖରେ ପିଟିଲେ ଜୋତାରେ, ଖୁଣ୍ଟରେ ବାନ୍ଧି ମାରିବାର ଦୃଶ୍ୟ ବି ରହିଛି। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କୁ କିଭଳି ଜୋତାରେ ପିଟି ଚାଲିଛନ୍ତି ଜଣେ ଯୁବତୀ, ଏମିତିକି ସେଠାରେ ଉପସ୍ଥିତ ଥିବା ଅନ୍ୟ ଲୋକମାନେ ବି ଚୁପ। ପ୍ରତିବାଦ ତ ଦୂରରେ ଥାଉ, କିନ୍ତୁ ସେମାନେ ନିଜେ ମଧ୍ୟ ବ୍ୟକ୍ତି ଜଣଙ୍କୁ ଖୁଣ୍ଟରେ ବାନ୍ଧି ଅତି ନିର୍ଦ୍ଦୟ ଭାବେ ମାଡ଼ ମାରି ଚାଲିଛନ୍ତି। ଘଟଣା ଯାହା ବି ଥାଉ, ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କୁ ଏତେ ସାହସ ଦେଲା କିଏ? କାହିଁକି ଆଇନକୁ ହାତକୁ ନେଉଛନ୍ତି ଏମାନେ? ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପୋଲିସର ଦାୟିତ୍ୱ, କିନ୍ତୁ ଏମାନେ କିଏ? ସୂଚନା ଅନୁସାରେ ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ସାନ କୃଷ୍ଣପୁର ପଞ୍ଚାୟତ ଷାଠିଏ ଚେନ୍ ଗାଁରେ। ମାଡ଼ ଖାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଗାଁର ଜଣେ ବ୍ୟକ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ଛେଳି ପଡ଼ୋଶୀଙ୍କ ବାଡ଼ିରେ ପଶି ଯାଇଥିଲା, ଯାହାଫଳରେ ପଡ଼ୋଶୀଙ୍କ ଝିଅ ଛେଳିକୁ ଗୋଡ଼ାଇ ମାରିଥିଲେ, ଯାହାକୁ ନେଇ ଦୁଇ ପରିବାର ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଘଟଣାର ସମାଧାନ ଗାଁର କିଛି ବ୍ୟକ୍ତିଙ୍କ ଉପସ୍ଥିତିରେ ହୋଇଥିଲା, ହେଲେ ସେଠାରେ ବ୍ୟକ୍ତିକୁ ଏକ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମରାଯାଇଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖବର ପାଇ କୋସିଆ ମେରାଇନ ପୋଲିସ ପହଞ୍ଚି ବ୍ୟକ୍ତି ଜଣକୁ ଥାନାକୁ ଆଣି ପଚରାଉଚରା କରୁଛି। ଉଭୟଙ୍କ ପରିବାର ତରଫରୁ କୋସିଆ ମେରାଇନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଚଳାଇଛି। ଭଦ୍ରକ ବାସୁଦେବପୁର, ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।